ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆଷ୍ଟ୍ରୋ ଓଙ୍କାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ବାସ୍ତୁଶାସ୍ତ୍ର ଓ ଚାଇନିଜ୍ ଫେଙ୍ଗସୁଇ ସମ୍ବନ୍ଧୀୟ କିଛି ପଶୁଙ୍କ ସମ୍ବନ୍ଧୀୟ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିଥିଲି। ଆଜି କିଛି ପକ୍ଷୀଙ୍କ ଉପରେ ନୂତନ ତଥ୍ୟ ଉପସ୍ଥାପନ କରିବାକୁ ଚାହୁଁଅଛି। ତେବେ ଉକ୍ତ ତଥ୍ୟ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ମତ୍ସ୍ୟ ବା ମାଛ ଇଏ ଡବଲ୍ ଫିସ୍ ବା ଦୁଇଟି ମାଛ। ମାଛ ହେଉଛି ହିନ୍ଦୁ ଧର୍ମର ଗୋଟିଏ ଶୁଭ ସୂଚକ ଜୀବଟିଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମତ୍ସ୍ୟକୁ ବ୍ୟବହାର କରାଯାଇଥାଏ। ଏହି ମତ୍ସ୍ୟକୁ ଆପଣ ଘରେ ରଖିଲେ ଘରର ସମ୍ପର୍କ ସ୍ଥାପନ ହୋଇଥାଏ, ପରିବାର ଭିତରେ ଉତ୍ତମ ବୁଝାମଣା ରହିଥାଏ, ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିଥାଏ, ବ୍ୟବସାୟ କ୍ଷେତ୍ରରେ ସୁସମ୍ପର୍କ ରହିଥାଏ। ତେଣୁ ଏହି ମତ୍ସ୍ୟକୁ ଆପଣ ଆପଣଙ୍କ ଘରର ଉତ୍ତର ଦିଗ କାନ୍ଥରେ ଟାଙ୍ଗି ରଖନ୍ତୁ। ଦେଖିବେ, ଆପଣଙ୍କ ପରିବାରରେ ପରସ୍ପର ପ୍ରତି ସ୍ନେହ ମମତାର ମନ୍ଦାକିନୀ ସୃଷ୍ଟି ହେବ। ଦ୍ୱିତୀୟ କଥାଟି ହେଲା ଉଡ଼ି ଯାଉଥିବା ହଂସ ହଂସୀ, ଫ୍ଲାଇଂ ଗିଜ୍। ଉଡ଼ି ଯାଉଥିବା ହଂସ ହଂସୀ ଆପଣଙ୍କର ପ୍ରେମ ପ୍ରଣୟର ପ୍ରତୀକ। ଏହି ହଂସ ହଂସୀକି ଯଦି ଆପଣ ଗୃହ କାନ୍ଥରେ ଲଗାନ୍ତି କିମ୍ବା ହଂସ ହଂସୀ ଉଡ଼ି ଯାଉଥିବା ଷ୍ଟାଚୁକୁ ଆପଣ ଟେବୁଲ ଉପରେ ରଖନ୍ତି, ତେବେ ପ୍ରେମ ସମ୍ପର୍କ ଗଢ଼ି ଉଠିବ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଗଭୀରରୁ ଗଭୀରତର ହେବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ଫଟୋକୁ ଯଦି ଆପଣଙ୍କ କାନ୍ଥରେ ଲଗାଇବାକୁ ଚାହୁଁଛନ୍ତି, ତେବେ ପଶ୍ଚିମ ଏବଂ ଦକ୍ଷିଣ ଦିଗର କୋଣରେ ଲଗାନ୍ତୁ। ପଶ୍ଚିମ ଏବଂ ଦକ୍ଷିଣ କୋଣକୁ ନୈଋତ କୋଣ ବୋଲି କୁହାଯାଏ। ଏହି କୋଣରେ ରଖନ୍ତୁ, ଦେଖିବେ ଆପଣଙ୍କର ପାରିବାରିକ ଖୁସି, ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ। ତୃତୀୟ କଥାଟି ହେଲା ପ୍ରେମ ପକ୍ଷୀ, ଲଭ୍ ବାର୍ଡ଼। ପ୍ରେମ ପକ୍ଷୀ ଆମର ଉଡ଼ି ଯାଉଥିବା ମାଣ୍ଡାରିନ୍ ହଂସ ସହିତ ସମାନ। ଏହି ପ୍ରେମ ପକ୍ଷୀ ଯଦି ଆପଣଙ୍କ ଘର କାନ୍ଥରେ ସଜାନ୍ତି କିମ୍ବା ଆପଣଙ୍କ ଟେବୁଲ ଉପରେ ସଜାନ୍ତି, ତେବେ ଆପଣଙ୍କ ଘରେ ଉତ୍ତମ ବୁଝାମଣା, ସମ୍ପର୍କ ସ୍ଥାପନ ସୁନ୍ଦର ଭାବେ ହୋଇଥାଏ। ଯଦି ଆପଣଙ୍କ ଘରେ ଅବିବାହିତ କନ୍ୟା କିମ୍ବା ପୁତ୍ର ଥାଏ, ତାହେଲେ ଏହି ପ୍ରେମ ପକ୍ଷୀକି ଆପଣଙ୍କ ଘରର ପଶ୍ଚିମ ଏବଂ ଦକ୍ଷିଣ କାନ୍ଥରେ ଲଗାଇଲେ ଖୁବ୍ ଶୀଘ୍ର ଉତ୍ତମ ପାତ୍ର କିମ୍ବା ପାତ୍ରୀଟିଏ ମିଳିଥାଏ, ଉତ୍ତମ ବିବାହ ହୋଇଥାଏ ଏବଂ ସେମାନଙ୍କ ଭିତରେ ମଧ୍ୟ ଉତ୍ତମ ବୁଝାମଣା ରହିଥାଏ। ଦ୍ୱିତୀୟ କଥାଟି ହେଲା, କୌଣସି ପ୍ରେମିକ ପ୍ରେମିକା, ପ୍ରେମୀ ଯୁଗଳ ଯଦି ପରସ୍ପରକୁ ଭଲ ପାଇଥାନ୍ତି ଏବଂ ବିବାହ କରିବାକୁ ଚାହୁଁଥାନ୍ତି, ସେମାନେ ଏହି ପ୍ରେମ ପକ୍ଷୀକୁ ଦକ୍ଷିଣ ଏବଂ ପଶ୍ଚିମ କାନ୍ଥରେ ଲଗାନ୍ତୁ। ଦେଖିବେ, ନିଶ୍ଚିତ ଭାବେ ସେମାନଙ୍କ ଭିତରେ ପ୍ରେମ ବନ୍ଧନ ସୃଷ୍ଟି ହୋଇ ବୈବାହିକ ସମ୍ବନ୍ଧ ସୃଷ୍ଟି ହେବ। ଏବଂ ତୃତୀୟ କଥାଟି ହେଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ଜୀବନ ଅତୁଟ ରହିବ। ତେବେ ଏବେ ଆସନ୍ତୁ ଜାଣିବା ଦୁଇ ଗୋଟି ବଗ ସମ୍ବନ୍ଧରେ କିଛି ସୂଚନା। ତେବେ ଦୁଇ ଗୋଟି ବଗ, ଏଇ ଦୁଇ ଗୋଟି ବଗର ଚିତ୍ର ଆପଣ ଆପଣଙ୍କ କାନ୍ଥରେ ସଜେଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ସୌଭାଗ୍ୟର ବାତାବରଣ ସୃଷ୍ଟି ହେବ ଏବଂ ଆପଣଙ୍କ ଘରେ ଅର୍ଥର ଆଗମନ ସୃଷ୍ଟି ହେବ। ତେବେ ଆସନ୍ତୁ ଜାଣିବା କେଉଁ ଦିଗରେ କେଉଁ ପକ୍ଷୀ ରଖିଲେ କ'ଣ ହେଇଥାଏ। ସର୍ବପ୍ରଥମେ ଆମେ ଦେଖିବା କଳା ରଙ୍ଗର ବଗ। କଳା ରଙ୍ଗର ବଗ ପକ୍ଷୀ ଯଦି ଆପଣ ରଖନ୍ତି, ତାହେଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଫେଙ୍ଗସୁଇମାନେ ମତ ପୋଷଣ କରିଛନ୍ତି। ବଗ ପକ୍ଷୀର ମୂର୍ତ୍ତି ବା ଚିତ୍ରକୁ ସ୍ଥାନିତକରଣ ସମ୍ବନ୍ଧରେ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଯାଉଛି। ଦକ୍ଷିଣ ଦିଗରେ ଆପଣ ଯଦି ରଖିବେ, ସୁଯୋଗ, ସୁବିଧା ଓ ଯଶ ପ୍ରାପ୍ତି ହୋଇଥାଏ। ପଶ୍ଚିମ ଦିଗରେ ରଖିଲେ ପରିବାରର କଲ୍ୟାଣ, ପିଲାଙ୍କ ଭବିଷ୍ୟତ ଆଜି ଉନ୍ନତି ହୋଇଥାଏ। ଉତ୍ତର ପଶ୍ଚିମ ଭାଗରେ ଯଦି ରଖିବେ, ପରିବାର ମଧ୍ୟରେ ସୁସମ୍ପର୍କ ଓ ଉତ୍ତମ ବୁଝାମଣା ରହିଥାଏ। ଏବେ ଆସନ୍ତୁ ଜାଣିବା ଫ୍ଲୋଇନ୍ସିକ୍ ସମ୍ବନ୍ଧୀୟ କିଛି ତଥ୍ୟ। ଫ୍ଲୋଇନ୍ସିକ୍ ଶବ୍ଦଟି ଆପଣମାନଙ୍କୁ ହୁଏତ ନୂଆ ଲାଗିପାରେ, କିନ୍ତୁ ଏହା ଏକ ବୈଦିକ ପ୍ରାଣୀ। ଏହି ଫ୍ଲୋଇନ୍ସିକ୍ ଦକ୍ଷିଣ ଦିଗର ଅଧିପତି ହୋଇଥାଏ। ଦକ୍ଷିଣ ଦିଗରେ ଆପଣ ଯଦି ଲାଲ ରଙ୍ଗର ଫ୍ଲୋଇନ୍ସିକ୍ ଲଗାଇବେ, ଆପଣଙ୍କର ସୌଭାଗ୍ୟ, ଯଶ ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ରବିତ୍ମାନେ ବିଶ୍ୱାସ କରନ୍ତି ଯେ ମଣିଷର ଅଭିଳାଷ ପୂରଣରେ ଏହି ଫ୍ଲୋଇନ୍ସିକ୍ ସହାୟକ ହୋଇଥାଏ। ଏଣୁ ପେଙ୍ଗସୁଇରେ ଏହାକୁ ଅଭିଳାଷ ପୂରଣକାରୀ ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଏହି ସଂକେତ ଗୃହ ଓ ଅଫିସରେ ଲଗାଇଲେ ଖ୍ୟାତି, ଯଶ ଏସବୁ କ୍ଷେତ୍ରରେ ବିଶେଷ ସହାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଚିମେରା ସମ୍ପର୍କୀୟ କିଛି ତଥ୍ୟ। ଚିମେରା ଏକ ବୈଦିକ ପ୍ରାଣୀ। ଏହି ଚିମେରାକୁ ଘର କାନ୍ଥରେ ଆପଣ ଲଗାନ୍ତୁ କିମ୍ବା ଅଙ୍କନ କରନ୍ତୁ। ଏହା ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ଖ୍ୟାତିକୁ ଉନ୍ନତି କରିଥାଏ। ଏହି ଚିମେରା ଯଶମାନ ମଧ୍ୟ ବୃଦ୍ଧି କରିଥାଏ। ସର୍ବ କ୍ଷେତ୍ରରେ ସଫଳତା ମଧ୍ୟ ଆଣି ଦେଇଥାଏ। ଆପଣମାନେ ଦେଖିବେ, ଏହି ଚିମେରା ଶାଢ଼ୀର ଧଡ଼ି, ତକିଆ ଖୋଳ ଉପରେ ସାଧାରଣତଃ ଅଙ୍କନ କରାଯାଇଥାଏ। ଚିମେରା ଯେହେତୁ ଏକ ବୈଦିକ ପ୍ରାଣୀ ଏବଂ ଧର୍ମଶାସ୍ତ୍ର, ବାସ୍ତୁଶାସ୍ତ୍ରରେ ସ୍ଥାନିତ କରାଯାଇଛି, ଏହାକୁ ଆପଣ ଲଗାନ୍ତୁ ଏବଂ ସୁଫଳ ପାଆନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।